ବଦଳିଛି ସରକାର, ବିଜୟୀ ହୋଇଛି ଓଡ଼ିଆ ଅସ୍ମିତାର। ହେଲେ ଏବେ ବି କିଛି ଲୋକଙ୍କ ମନରୁ ଆଉ ସଂସ୍ଥାରୁ ଯାଇନି ତାମିଲ ପ୍ରେମ। ମିଲର ଶକ୍ତି କାଫେରେ ମିଳୁଛି ତାମିଲନାଡୁ ବ୍ରାଣ୍ଡର ଆଇସକ୍ରିମ। ଓଡ଼ିଆ ଖାଦ୍ୟର ପ୍ରଚାର ପ୍ରସାର ବଦଳରେ ହେଉଛି ତାମିଲର ପ୍ରଚାର ପ୍ରସାର। ବାହାରୁ ଆମର ଆଇସକ୍ରିମ ଥଣ୍ଡା ଏସବୁ ଆସିଛି ବାହାରୁ, ସେଇଟା ଆମେ କହିଥିଲୁ, କିନ୍ତୁ ସେମାନେ ସାଙ୍ଗେ ସାଙ୍ଗେ ଆମର ଏଠି ଡିମାଣ୍ଡ ଥିଲା, ଯେହେତୁ ସେମାନେ ଆମକୁ ଦେଇପାରିଲେନି, ଆମେ ସେଥିପାଇଁ ସେଇଟା ମଗେଇ ଦେଇଥିଲୁ, କିନ୍ତୁ ଆମେ ଏକ୍ସଚେଞ୍ଜ କରିବୁ ଯେ ଆମେ ଆମର ଓଡ଼ିଶାର ଯୋଉଟା ସେଇଟା ହିଁ ଆଣିବୁ। ଶୁଣିଲେ ତ କଣ କହିଲେ, ମିଲେଟ୍ ଶକ୍ତି କାଫେରେ ନିଜର ବ୍ୟବସାୟ କରୁଥିବା ଏହି ଏସ୍ଏଚ୍ଜି ମହିଳା ତାମିଲନାଡୁ ବ୍ରାଣ୍ଡର କାହିଁକି ଆଇସକ୍ରିମ୍ ବିକ୍ରି ହେଉଛି ପଚାରିବାରୁ ଉପରିସ୍ଥ ଅଧିକାରୀଙ୍କୁ ଜଣାଯାଇଛି ଷ୍ଟକ୍ ନଥିଲା, ନୂଆ ଆସିଲେ ବଦଳାଯିବ ବୋଲି କୁହାଯାଇଛି। ମିଲେଟ୍ ଶକ୍ତି କାଫେରେ ମିଲେଟ୍ରେ ପ୍ରସ୍ତୁତ ସୁସ୍ୱାଦୁ ଖାଦ୍ୟ ସାଙ୍ଗକୁ ମାଣ୍ଡିଆ ଚା ଏବଂ କଫି ମିଳିବାର ପ୍ରାବଧାନ ଥିଲାବେଳେ କିଭଳି ଏଠାରେ ତାମିଲନାଡୁ ବ୍ରାଣ୍ଡର ଆଇସକ୍ରିମ୍ ମିଳୁଛି ତାକୁ ନେଇ ଉଠିଛି ପ୍ରଶ୍ନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବିଏମ୍ସି ଆଇସିଓଏମ୍ସିର ତୃତୀୟ ମହଲାରେ ଥିବା ମିଲେଟ୍ ଶକ୍ତି କାଫେରେ। ଏହି କାଫେରେ ମିଳୁଛି ତାମିଲନାଡୁ ଆଇସକ୍ରିମ୍। ତାମିଲନାଡୁରେ ପ୍ରସ୍ତୁତ ହୋଇଥିବା ମିଲ୍କ ମିଷ୍ଟ ସଂସ୍ଥାରୁ ଆଇସକ୍ରିମ୍ ଆସି ଏଠାରେ ବିକ୍ରି ହେଉଛି। ମିଲେଟ୍ ସହ ଆଇସକ୍ରିମ୍ର କୌଣସି ଦିଗରେ ସମ୍ପର୍କ ନଥିବା ବେଳେ ଏହି କାଫେରେ ତାମିଲନାଡୁ ବ୍ରାଣ୍ଡ କେମିତି ସ୍ଥାନ ପାଇଲା? ମାର୍କେଟରେ ଅନେକ ନାମିଦାମୀ ବ୍ରାଣ୍ଡର ଆଇସକ୍ରିମ୍ ମିଳୁଥିବା ବେଳେ ଏଭଳି ଅନାମଧ୍ୟେୟ ବ୍ରାଣ୍ଡର ପ୍ରଡକ୍ଟ କାହିଁକି ଏଠାରେ ବିକ୍ରି ହେଉଛି? ମିଲେଟ୍ କାଫେକୁ ଏହା ପ୍ରବେଶ କଲା କେମିତି ପଚାରିବା ସହ ଏହାର କ୍ୱାଲିଟି ନେଇ ସନ୍ଦେହ ପ୍ରକାଶ କରିବା ସହ ଦୁର୍ନୀତିର ଗନ୍ଧ ବାରିଛନ୍ତି ବରିଷ୍ଠ ସାମ୍ବାଦିକ। ସେଠି ଆଇସକ୍ରିମ୍ଟା କ'ଣ ଦରକାର? ମାଣ୍ଡିଆ ଯେଉଁମାନେ ଖାଇବେ ତାର କାରଣ ହେଉଛି, ମାଣ୍ଡିଆଟା ହେଉଛି ଆପଣଙ୍କର ଅନେକଟା ଖାଦ୍ୟ ପ୍ରଣାଳୀରେ ଭର୍ତ୍ତି, ଅପପୁଷ୍ଟିରୁ ରକ୍ଷା କରିବ, ମାଣ୍ଡିଆକୁ ପ୍ରମୋଟ୍ କରାଯିବ, ଲୋକମାନଙ୍କର ମାନସିକତାକୁ ପରିବର୍ତ୍ତନ କରାହେବ, ଗହମ ବା ଅନ୍ୟାନ୍ୟ ବିସ୍କେଟ୍ ବଦଳରେ ଆପଣ ମାଣ୍ଡିଆ ବିସ୍କେଟ୍ ଖାଇବେ, ମାଣ୍ଡିଆ ଯେମିତି ହେଲେ ଆମ ଦେହକୁ ଗଲା। ସେଠି ଆଇସକ୍ରିମ୍ ଯଦି ବିକିବା ପାଇଁ ଚାହିଁଲେ ଓଡ଼ିଶାର କ'ଣ ଓମ୍ଫେଡ୍ ନାହିଁ? ମୁହୂର୍ତ୍ତ ମୋତେ କାହିଁ ଲାଗୁଛି ଯେଉଁଗୁଡ଼ାକ ଏକ୍ସପାୟାର୍ ହେଇଯାଉଛି ବା ପାଖାପାଖି ହେଇଗଲାଣି ସେଗୁଡ଼ାକ ଏଠି ବିକ୍ରି କରିଦେଉଛନ୍ତି। ସେଭଳି ଭାବରେ ଗୋଟେ ଓଡ଼ିଶାକୁ ବୋଧେ ଗୋଟେ ଡମ୍ପିଂ ୟାର୍ଡ କରିବା ପାଇଁ ଆରମ୍ଭ କରାହେଇଥିଲା। ଏହି ପ୍ରକ୍ରିୟାକୁ ନୂଆ ସରକାର, ଆମ ସରକାର ଯେଉଁଟା କୁହାଯାଉଛି, ସେମାନେ ବନ୍ଦ କରିବା ଦରକାର ଅଛି। ଏ ଖବର ଯେତେବେଳେ ବର୍ତ୍ତମାନ ସାମ୍ନାକୁ ଆସୁଛି, ଗୋଟେ ବଡ଼ ଆମେ କହିପାରିବା ଚକ୍ରାନ୍ତର ଦିଗ, ଆମେ ଗୋଟେ ବର୍ତ୍ତମାନ ଲୋକଲୋଚନରେ ଚର୍ଚ୍ଚା ହେଉଛି, ସେ ବଡ଼ ଚକ୍ରାନ୍ତର ଦିଗଟା ହେଉଛି ଯେ ତାମିଲନାଡୁ ଗୋଟେ କମ୍ପାନୀର ଗୋଟେ ପ୍ରଡକ୍ଟ ସିଏ ମିଶନ ଶକ୍ତି କାଫେ ଭିତରେ ପ୍ରବେଶ କଲା କିଭଳି। ଏକରେ ଆମେ କହିପାରିବା ଏଇ ଯେଉଁ ମିଲ୍କ ମିଷ୍ଟର ଯେଉଁ ଆଇସକ୍ରିମ ତାର ଏଣ୍ଟ୍ରି ତା ଭିତରେ ସମ୍ପୂର୍ଣ୍ଣ ଇଲିଗାଲ ବା ଅବୈଧ, ଏବଂ ଜଣାପଡୁଛି କିଛି ଅଧିକାରୀଙ୍କର ସଲାସୂତ୍ରରେ, ପୂର୍ବ ସରକାରଙ୍କ ସମୟରେ କିଛି ଅଧିକାରୀଙ୍କର ସଲାସୂତ୍ରରେ ତାକୁ ଏଣ୍ଟ୍ରି ଦିଆଯାଇଛି ସେଠି। ସେପଟେ ଖଣି ପାଣି ରୋଡ୍ ଠାରୁ ନେଇ ଠିକାଦାରଙ୍କ ପର୍ଯ୍ୟନ୍ତ ଓଡ଼ିଆ ଅସ୍ମିତାକୁ ତଳେ ପକାଇ ତାମିଲର ବାନା ବାନ୍ଧିବାକୁ ହେଉଥିବା ଅପଚେଷ୍ଟାର ଆସିଛି ଆଉ ଏକ ନଜିର। ଶେଷରେ ମିଲେଟ୍ସରେ ଭି ତାମିଲ, କାହିଁକି ଯାଉନି ତାମିଲ ପ୍ରେମ? ଓଡ଼ିଆ ଅସ୍ମିତାର ବିଜୟ ପରେ ମଧ୍ୟ କାହିଁକି ସୁଧୁରୁନି ପ୍ରଶାସନ? ମିଲେଟ୍ର ପ୍ରଚାର ପ୍ରସାର ନା ତାମିଲର ପ୍ରଚାର ପ୍ରସାର? ନୂଆ ସରକାରଙ୍କ ତାଗିଦ ପରେ ବି କାହିଁକି ପୂର୍ବ ପ୍ରଥା? ଏନେଇ ଯଥାଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଜେପିର ମୁଖପାତ୍ର ଅନିଲ ବିଶ୍ୱାଳ। ଏବଂ ଓଡ଼ିଶାରେ ଅନେକ ଲୋକାଲ ମାନୁଫ୍ୟାକ୍ଚରର ମଧ୍ୟ ଅଛନ୍ତି ଯେଉଁମାନେ ନିଜସ୍ୱ ଉଦ୍ୟମରେ ଆଇସକ୍ରିମ୍ ବନାଉଛନ୍ତି। ସରକାର ଚାହିଁଥିଲେ ସେମାନଙ୍କୁ ଇନକ୍ଲୁଡ୍ କରିପାରିଥାନ୍ତେ ସେଇ ମିଲେଟ୍ କଫେମାନଙ୍କରେ, ତା ନ କରି ତାମିଲନାଡୁ ଗୋଟେ ଅନାମଧେୟ କମ୍ପାନୀକୁ ବିଜୁ ଜନତା ସରକାର ତାକୁ ପ୍ରୋତ୍ସାହନ ଦେଇକରି ସେଠି ଇନକ୍ଲୁଡ୍ କରିବାର ଅର୍ଥ ଥିଲା କି ଓଡ଼ିଆ ଏଣ୍ଟରପ୍ରିନରମାନଙ୍କୁ ହତ୍ୟା କରି ଓଡ଼ିଶାରେ ତାମିଲନାଡୁ କମ୍ପାନୀମାନଙ୍କୁ ଆଣିକରି ସାମ୍ରାଜ୍ୟ ବଢ଼ାଇବା, ସେମାନଙ୍କ ବ୍ୟବସାୟକୁ ଫାସିଲେଟ୍ କରିବା, ଏଇଟା ବଡ଼ ଚିନ୍ତାଜନକ କଥା ଥିଲା। ବର୍ତ୍ତମାନ ସରକାର ବଦଳିଛି ଏବଂ ଯେଉଁ କଥା ଆପଣଙ୍କ ଗଣମାଧ୍ୟମ ଦ୍ୱାରା ସାମ୍ନାକୁ ଆସିଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସରକାର ଆ ଉପରେ ଦୃଷ୍ଟି ଦେବେ ଏବଂ ଯେଉଁଭଳି ଭାବରେ ଓଡ଼ିଶାରେ କ୍ରମାଗତ ଭାବରେ ଗୋଟିଏ ଷଡ଼ଯନ୍ତ୍ର କରାଯାଇକରି ତାମିଲନାଡୁର କମ୍ପାନୀମାନଙ୍କୁ ଏଠି ପ୍ରୋତ୍ସାହନ ଦିଆଯାଉଥିଲା, ଏସବୁର ଅନ୍ତ ଘଟିବ। ହେଲ୍ଦି ଫୁଡ୍ ଉପରେ ମିଲେଟ୍ ଶକ୍ତି କାଫେ ଗୁରୁତ୍ୱ ଦେଉଥିବା ବେଳେ ଏଠାରେ କିଭଳି ତାମିଲନାଡୁର ଅନାମଧେୟ କମ୍ପାନୀର ପ୍ରଡକ୍ଟ ବିକ୍ରି ହେଉଛି? ମେନୁ କାର୍ଡରେ ମଧ୍ୟ ଆଇସକ୍ରିମ୍ ନେଇ କୌଣସି ସୂଚନା ନଥିବା ବେଳେ ଏହା କିଭଳି ଏବଂ କାହା ଅନୁମତିରେ ବିକ୍ରି ହେଉଛି? ନିଜ ଉତ୍ପାଦ ଓମ୍ଫେଡ୍ ଏବଂ ଦୁଗ୍ଧ ଚାଷୀଙ୍କୁ ପ୍ରୋତ୍ସାହିତ ନ କରି ତାମିଲନାଡୁ କମ୍ପାନୀକୁ କାହିଁକି ଏତେ ଅନୁକମ୍ପା? ସେ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକଙ୍କ ସହ ନୀଳିମା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।